କାଠ ଉପରେ ଉତରୁଛି ଚିତ୍ର, କୁମ୍ଭ କଳସୀ ଡାଳି ଆଉ ଲତାର ଚିତ୍ର ଆଙ୍କିଛନ୍ତି ଜଣେ କିଶୋର ଶିଳ୍ପୀ। କଠିନ କାଠକୁ ଜୀବନ୍ତ ଭାସ୍କର୍ଯ୍ୟର ରୂପ ଦେଉଥିବା ଏହି ଶିଳ୍ପୀ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଟ୍ରି ଗାଁର ଅନିଲ ଛୋଟରାୟ। ଅନିଲ ଜନ୍ମରୁ ବାକ୍ ଓ ଶ୍ରବଣ ବାଧିତ। ଅନିଲ କଥା ସିନା କହିପାରନ୍ତିନି, ହେଲେ ପ୍ରକୃତିର ସୁନ୍ଦରତାକୁ ବେଶ ସାବଲୀଳ ଢଙ୍ଗରେ କାଠ ଉପରେ ଚିତ୍ରରେ ବୟାନ କରିପାରନ୍ତି। କାଠ କାମରେ ସେ ଦେଖାଇଛନ୍ତି ନିଜର ପାରଦର୍ଶିତା। ବିଗତ 12 ବର୍ଷ ହେବ ଦିଲୀପ ହରିଚନ୍ଦନଙ୍କଠାରୁ କାମ ଶିକ୍ଷା କରିନେବା ପରେ ଏବେ ନିହଣ ହାତୁଡ଼ି ମାଧ୍ୟମରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରି ଜୀବିକା ପ୍ରତିପୋଷଣ କରିପାରୁଛନ୍ତି। କାଠରେ ସେ ସୁନ୍ଦର ସୁନ୍ଦର ପଲଙ୍କ, ସୋଫା, ଡ୍ରେସିଂ ଟେବୁଲ, ଚୌକି ଆଦି ବିଭିନ୍ନ ଆସବାବପତ୍ର ତିଆରି କରିବାରେ ମାହିର ହୋଇଯାଇଛନ୍ତି ଅନିଲ। ଅନିଲଙ୍କ କାମର ନିପୁଣତାକୁ ଦେଖି ପ୍ରଶଂସା କରିଛନ୍ତି ତାଙ୍କର ଗୁରୁ ଓ ସ୍ଥାନୀୟ ବାସିନ୍ଦା। ଅନିଲ ଯେଭଳି କାମ କରୁଛନ୍ତି ଭଲ ଥିବା ଲୋକେ ସେମିତି କରିପାରିବେନି ବୋଲି କହନ୍ତି ତାଙ୍କ ଗୁରୁ ଦିଲ୍ଲୀ। ସବୁ କାମ ସୁଚାରୁରୂପେ ଭଲସେ କରୁଛି, ଆଉ ଭଲ ପିଲା ବି କରିପାରିବିନି ସେ ଯାହା କାମ କରୁଛି, ନିଖୁଣ ଭାବରେ କରୁଛି। ଖଟ, ଆଲଣା, ଡ୍ରେସିଂ ଟେବୁଲ, କବାଟ, ଝରକା ସବୁ ବି ତିଆରି କରୁଛି। ବିକଳାଙ୍ଗ ହେଲେ ସୁଦ୍ଧା ସେ କାହାରି ଉପରେ ନିର୍ଭର କରନ୍ତି, ନିଜେ ନିଜ କର୍ତ୍ତବ୍ୟ ଭଲ ରୂପେ କରିପାରନ୍ତି। ଯଦି ସରକାର ତରଫରୁ କିଛି ତାଙ୍କୁ ଅନୁଦାନ ମିଳନ୍ତା ମୋ ମତରେ ବା ଆପଣ ମାନେ ଗ୍ରାମବାସୀ ମତରେ, ତାହେଲେ ସେ ଖୁବ୍ ଭଲରେ ଟିକେ ରୁହନ୍ତେ ବୋଲି ମୋର ଆଶା। ଅନିଲଙ୍କ କାନ୍ଧ ଉପରେ ଏବେ ପୁରା ପରିବାରର ବୋଝ। କାଠ କାମ କରି ଉପାର୍ଜିତ ଅର୍ଥ ଗୁଜୁରାଣ ମେଣ୍ଟାଇବାକୁ ସମର୍ଥ ହୋଇନଥାଏ, ତଥାପି ଅନିଲ ମାନିନାହାନ୍ତି ହାର। କେବେ ନିହାଣରେ ଖୋଦେଇ ତ କେବେ ପଲିସି ଓ ରଙ୍ଗ କାମ କରି ବଢ଼େଇଶାଳରେ ଜଣେ ନିପୁଣ ବିନ୍ଧାଣୀର ପରିଚୟ ସୃଷ୍ଟି କରିଛନ୍ତି। ଅନିଲଙ୍କ ମା ନିଜର ପୁଅର ସଫଳତାକୁ ନେଇ ଗର୍ବ କରନ୍ତି। ପୁଅ ଦିବ୍ୟାଙ୍ଗ ହେଲେ ମଧ୍ୟ 2 ପଇସା ରୋଜଗାର କରୁଥିବାରୁ ସେ ଖୁସି। ପୁଅ ପ୍ରତି ସରକାରୀ ଅନୁକମ୍ପା ଦାବି କରିଛନ୍ତି ଅନିଲଙ୍କ ମା। ପୁଅ 107 ମୁକବଧିର, ସେ ବିକଳାଙ୍ଗ, ସେ କାଠ କାମ କରୁଛି, ସେଇଠୁ ଯାହା ତା ଆଶପାଶେ ଆମ ପରିବାର ଚଳୁଛି। ଆମେ ଟିକେ ସରକାର ସାହାଯ୍ୟ ଦେଲେ ଆମେ ଟିକେ ଉନ୍ନତି ହୁଅନ୍ତୁ, ତା ପାଇଁକି ଆମେ ଭରସା କରିନା ଅଛୁ ଆଉ। ଆମ ସାହାଯ୍ୟ, ଆମ ଘରର ପରିସ୍ଥିତି ଭଲ ନାହିଁ, ଏଇ ପୁଅ ସକାଶେ ଆମେ ସବୁ ଟିକେ ଇଏ ଅଛୁ। ନିଜସ୍ୱ ବୃଦ୍ଧି ଓ ପରିଶ୍ରମ ବଳରେ ଅନିଲ କାଠ ଶିଳ୍ପରେ ସୃଷ୍ଟି କରିଛନ୍ତି ଯାଦୁ। ଭିନ୍ନକ୍ଷମତା ସତ୍ତ୍ୱେ ସେ ନିଜର ସାମର୍ଥ୍ୟରେ ରୋଜଗାରର ନିଶ୍ଚିତ ବାଟ ପାଇବା ସହିତ ବେରୋଜଗାରୀ ଯୁବକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କର, ଅର୍ଗସ୍ ନ୍ୟୁଜ୍।